ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ସକାଳ ପାଗଟା କେମିତି ହେଇଛି। ଏଠି ମୋର ପତିଦେବ ସକାଳୁ ରୋଷେଇ କରୁଛନ୍ତି। ରୋଷେଇର ଭାର ନିଜ କାନ୍ଧରେ ଆଜି ନିଜେ ନିଜେ ବୋହିଛନ୍ତି, ଆଉ ସେଥିପାଇଁ ରାତିରୁ ତାଙ୍କୁ ନିଦ ନାହିଁ, ରାତି 4ଟାରୁ ଉଠିଲେଣି। ଆଉ ଏଠି ମୋ ପିଲାମାନଙ୍କର ବାପା ରୋଷେଇ କରୁଛନ୍ତି ବୋଲି କି ମସ୍ତି, ଖୁସିରେ ତ ଆନନ୍ଦରେ ଗଡ଼ୁଛନ୍ତି, ଆଉ ବିଛଣା ବି ଉଠିବାକୁ ଦେଉନାହାନ୍ତି। ମୋ ଝିଅର ଡେଲି ଡେଲି କାନ୍ଦ, ସ୍କୁଲ ଯିବିନି, ସ୍କୁଲ ଯିବିନି। ଆରେ ସେ ସ୍କୁଲ ପଳେଇଲେ ମୋବାଇଲ ବି ତା ପାଇଁ କାନ୍ଦୁଛି, କାରଣ 24 ଘଣ୍ଟା ମୋବାଇଲ ଧରି ବସେ। ଏବେ ସ୍କୁଲ ଯିବ ତ ସେଥିପାଇଁ ମୋବାଇଲ ବି ମନ ଦୁଃଖ ବିଚାରା। ଆଉ ମୋ ପୁଅକୁ ଧରି ଏବେ ଆସିଲି ଫ୍ରେଶ୍ ହେଇ। ମା ପୁଅ, ମୋ ପୁଅକୁ ବହୁତ ଭୋକ ସକାଳୁ, ତାର ହେଇଯାଇଛି ଖେଚେଡ଼ି, ତାକୁ ଟିକେ ଏବେ ଖୁଆଇଦେବା। ସିଏ ପୁରା ଏକ୍ସାଇଟେଡ୍, ସେ ମୋତେ ବହୁତ କୋଅପରେଟ୍ କରୁଛି, ଜଲ୍ଦି ଜଲ୍ଦି ମାମା ବାଢ଼ ଆଉ ମୋତେ ଖୁଆଅ। ନାଇଁ ବାବା ମୋତେ ନା। ଖାଇବା ବେଳେ ତାର ବହୁତ ଦୁଷ୍ଟାମି, ବଟ୍ ଏଇ କିଛି ଦିନ ହେଲା ତା ଦେହ ଭଲ ନାହିଁ ତ ସେଥିପାଇଁ ସେ ଟିକେ ପୁରା ସ୍ଥିର ହେଇଯାଇଛି, ନହେଲେ ମୋତେ ନାକର ପାଣି ପେଇ ଦିଏ। ମୁଁ ନିଜକୁ ରେକର୍ଡ଼ିଂ କରୁଛି ତ ସିଏ ମୋବାଇଲକୁ ଟିକେ ଟିକେ ଅନେଇ କୋଅପରେଟ୍ କରୁଛି ମୋତେ ଦେଖିକି। ମୁଁ ଭାବିଥିଲି ମୋ ଝିଅକୁ ସମ୍ଭାଳିଲା ପରେ ମୋ ସେକେଣ୍ଡ ପିଲା ହେଲେ ମୁଁ ବହୁତ ଇଜିଲି ସମ୍ଭାଳିଦେବି, କିନ୍ତୁ ପୁଅର ଗୁଣ ଅପେକ୍ଷା ଝିଅର ଗୁଣ ମାନେ ଝିଅର ଗୁଣ ଅପେକ୍ଷା ପୁଅର ଗୁଣ ବହୁତ ଅଲଗା। ଖାଇବାରେ ଅଲଗା, ଶୋଇବାରେ ଅଲଗା, ସବୁଥିରେ ଏ ବହୁତ ଆକ୍ଟିଭ। ଆକ୍ଟିଭ ଭଲ, ମୋ ଝିଅ ବି ଆକ୍ଟିଭ ଥିଲା, କିନ୍ତୁ ସିଏ ବହୁତ ସମସ୍ତଙ୍କର ମାନେ ଛୋଟ ବେଳୁ ସିଏ ବହୁତ ବୁଝିବାର ଥିଲା, ବଟ୍ ଇଏର ଏମିତି ଶେତାନୀ ବୁଦ୍ଧି ମୋତେ ଏବେ ବି କନ୍ଦେଇ ଦେଉଛି। ମାନେ ତାର ସବୁ ଜିନିଷରେ ମୋତେ ହଇରାଣ। ତାର ଦେହ ଖରାପ ହେଲେ ନା ଶୋଇବ ନା ଖାଇବ ନା କିଛି, ଖାଲି ରାତି ସାରା ତାକୁ ଅନେଇକି ଧରିଥିବି। କେତେ ସିଏ ବି ଜଣେ ଅଫିସ୍ ଯାଉଛନ୍ତି, ସିଏ ବି ରାତି ସାରା ସିଏ ଆଉ କ'ଣ ଧରିପାରିବେ? ଆଉ ତାଙ୍କୁ ସେ ଟିକେ ଟିକେ ଧରନ୍ତି, କୋଅପରେଟ୍ କରନ୍ତି, କିନ୍ତୁ ବାହାରେ ଜାଗାରେ ରହୁଛି ସାଙ୍ଗମାନେ, କେମିତି କ'ଣ ନିଜକୁ 2ଟା ଛୁଆଙ୍କୁ ସମ୍ଭାଳିବା। ଆପଣମାନେ ଜାଣିଛନ୍ତି ଛୁଆଙ୍କୁ ସମ୍ଭାଳିବା କେତେ କଷ୍ଟ। ତଥାପି ଯାହା ହଉ ଠାକୁରଙ୍କ ଇଏରୁ ମୁଁ ସମ୍ଭାଳି ନିଏ, କିନ୍ତୁ ଏଇ ମୋ ପୁଅର ଦେହ ଖରାପ ହେବାରୁ ନା ଖାଇଲା ନା କିଛି କଲା, ମାନେ ଏବେ ଦାନ୍ତ ଉଠୁଛି ତ ତାର ସବୁ ଜିନିଷ ପାଟିରେ ନାଇବ, ପାଟିରେ ନାଇବ, ପାଟିରେ ନାଇବ, ନାଇବା ଦ୍ୱାରା ତାକୁ ହେଲେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଗଲା, ହେବା ଦ୍ୱାରା ମାନେ ସ୍ଲୋ ମୋସନ୍ ଝାଡ଼ା ସହିତ ବାନ୍ତି ଜ୍ୱର ସବୁ, ନା ଖାଇଲା, ମାନେ ମେଡ଼ିକାଲ ନେଇଗଲୁ ଡକ୍ଟରଙ୍କ କତିକି। ସେ ଥିଲା ସେ 1500 ଟଙ୍କାର ମେଡ଼ିସିନ ଦେବାର, ତାର ଭଲ ମେଡ଼ିସିନ ଲେଖିଲେ ସେ ଡକ୍ଟର, ଯାହା ହଉ ଠିକ୍ ଅଛି। କିନ୍ତୁ ଏ କ'ଣ ଖାଇବାକୁ ଦେବି କିଛି ଭାବିପାରୁନି, ସେ କିଛି ତ ଖାଉନି, ଖିଚୁଡ଼ି ଟିକେ ଦେଉଛି। ଆପଣମାନେ କ'ଣ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ବତେଇବେ ମୁଁ ପୁଅକୁ କ'ଣ ଖାଇଦେବି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।